ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଚିତ୍ତରଞ୍ଜନ ଦେହୁରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲ ଯୋଗେ। ଆଶା କରେ ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। 2025 ମସିହାକୁ ନେଇ ଆପଣମାନଙ୍କ ମନରେ ଅନେକ ଆଶା ଆଉ ଆକାଂକ୍ଷା ରହିଥିବ। ତ ଆଜି ଭିଡ଼ିଓଟି କରିବାର କାରଣ ହେଉଛି କିଛି ଛାତ୍ର ଭାଇ ଭଉଣୀମାନଙ୍କ ପାଇଁ। ମୋ ଚ୍ୟାନେଲକୁ ଯେଉଁ କିଛି ଜଣ ଛାତ୍ର ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିଛନ୍ତି, ତ ବିଶେଷ କରି ତାଙ୍କମାନଙ୍କ ପାଇଁ ଆଜି ଏ ଭିଡ଼ିଓଟି ଉପସ୍ଥାପନା କରୁଛି। ବିଷୟବସ୍ତୁର ନାଁ ରଖିଛି ଛାତ୍ର ଜୀବନରେ ଶୃଙ୍ଖଳା। ତେଣୁ ଏଇ ଛାତ୍ର ଜୀବନରେ ଶୃଙ୍ଖଳାର ଆବଶ୍ୟକତା କ'ଣ ଆଉ କେତେ ଦୂର ରହିଛି, ଆପଣମାନେ ହୁଏତ ଭଲ ଭାବରେ ଜାଣିଥିବେ, କିନ୍ତୁ ତଥାପି ଆମେ ନିହାତି ଜାଣିବା ଜରୁରୀ ହୋଇପଡ଼ିଛି ଆଜି ଛାତ୍ର ଜୀବନରେ ଶୃଙ୍ଖଳାର ଆବଶ୍ୟକତା କେତେ ରହିବା ଦରକାର। ତ ଏଇ ଯେଉଁ ଭାଇ ଭଉଣୀମାନେ ମୋର ସବୁ ଅଛନ୍ତି, କଲେଜକୁ ଏବେ ନୂଆ ନୂଆ ଯାଉଛନ୍ତି କିମ୍ବା ବର୍ଷେ 2 ବର୍ଷ ହେଲା ଆରମ୍ଭ କଲେଣି, ତ ସେମାନଙ୍କ ଠାରେ କେତେକ ବ୍ୟତିକ୍ରମ ଦେଖାଯାଉଛି। ତ ଆଜି ସମାଜ ଏତେ କଳୁଷିତ ହେଇଗଲାଣି, କେବଳ ଏଇ ପିଲାମାନଙ୍କୁ ନେଇକି ଆଜି ଆମର ଯେଉଁ ଘରେ ଗାର୍ଡ଼ିଆନ ମାନେ ଅଛନ୍ତି, ଗୁରୁଜନ ଲୋକମାନେ ଅଛନ୍ତି, ସେମାନେ ଚିନ୍ତିତ ହୋଇପଡ଼ିଛନ୍ତି। ତେଣୁ ଛାତ୍ର ଜୀବନରେ ବିଶୃଙ୍ଖଳା କେମିତି ଚାଲି ଆସେ? ତ ଆମେ ଯେତେବେଳେ ପ୍ରାଥମିକ ଅବସ୍ଥାରେ ପଢ଼ୁଛେ ସ୍କୁଲରେ, ସେଇ ସ୍କୁଲରେ ଯେତେବେଳେ ଆମେ ପଢ଼ୁ, ପ୍ରାଥମିକ ଅବସ୍ଥାରୁ ଆସି ଆମେ ହାଇସ୍କୁଲ ସ୍ତରକୁ ଯାଉ, ସେଇ ହାଇସ୍କୁଲକୁ ଗଲା ପରେ ବା ଉଚ୍ଚ ବିଦ୍ୟାଳୟକୁ ଗଲା ପରେ କ'ଣ ହୁଏ ନା, ଆମକୁ ସେ ଗୋଟିଏ କଥା କୁହାଯାଇଥାଏ। ଯେଉଁଟା ପ୍ରାଥମିକ ବିଦ୍ୟାଳୟରେ କୁହାଯାଉଥିଲା, ତାହା ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସେଇଭଳିଆ କଥା କୁହାଯାଇଥାଏ। ତ ସେ ହାଇସ୍କୁଲରେ କ'ଣ ସେ ଗୋଟିଏ କଥା ନା, ଶ୍ରେଣୀରେ ସର୍ବଦା ଶୃଙ୍ଖଳା ରକ୍ଷା କର। ତ ଶ୍ରେଣୀରେ ଶୃଙ୍ଖଳା ରକ୍ଷା କରିବା ପାଇଁ ଗୁରୁଜୀ ଗୁରୁମାମାନେ ଆମକୁ କହିଥାନ୍ତି, କିନ୍ତୁ ସେଇଟା ବାରମ୍ବାର ଶୁଣିଲା ପରେ ବି ଆମେ ଯେଉଁ ବିଶୃଙ୍ଖଳାକୁ ସେଇ ବିଶୃଙ୍ଖଳା ଆମ ପଛରେ ଲାଗି ରହିଥାଏ କି ଅଭ୍ୟାସରେ ଏତେ ପରିଣତ ହେଇଯାଇଥାଏ କି ଆମେ ଯେତେ ତାକୁ ଚେଷ୍ଟା କଲେ ବି ବଦଳାଇବା ପାଇଁ ଆମେ ବଦଳି ପାରିନଥାଉ। ତ ଇଏ ତ ହେଲା କେବଳ କୋଳାହଳ ଭିତ୍ତିକ ବିଶୃଙ୍ଖଳା, କିନ୍ତୁ ତା ମଧ୍ୟରେ ବ୍ୟକ୍ତିଗତ ଶୃଙ୍ଖଳା ବିଶୃଙ୍ଖଳା ମଧ୍ୟ ବି ଚାଲି ଆସେ। ତ ତାପରେ ଏଇ ହାଇସ୍କୁଲ ପଢ଼ା ସାରିବା ପରେ ଆମେ ଯେତେବେଳେ ମହାବିଦ୍ୟାଳୟରେ ପାଦ ଥାପୁ, ତ ସେତେବେଳେ ଆମ ମନରେ ଲକ୍ଷ୍ୟ ଥାଏ ଆମେ କେମିତି ପାଠ ପଢ଼ିବା, ଭଲ ପାଠ ପଢ଼ିବା, ତ ସେଠୁ କେମିତି ନିଜେ ଗୋଟେ ଭଲ ରେଜଲ୍ଟ କରିସାରି ଘରକୁ ଫେରିବା, ଆଉ ତା ପଛରେ ପରେ ପରେ ଧୀରେ ଆମେ କେମିତି ନିଜେ ଗୋଟେ ଭଲ ଚାକିରିଟିଏ କରିବା, ଏମିତି ଅନେକ ସ୍ୱପ୍ନ ସମସ୍ତଙ୍କ ମନରେ ଥାଏ। କିନ୍ତୁ ସେଠି ଏଇ ଜୀବନରେ ବିଶୃଙ୍ଖଳା ପଶି ଆସେ ଏଇ ଛାତ୍ର ଜୀବନ ଭିତରେ। କ'ଣ ନା, କଲେଜ ଯାଉ ଯାଉ ସେଠି କ'ଣ ହୁଏ ନା, କିଛିଟା ଖରାପ ସାଙ୍ଗ ମିଶିଯାଆନ୍ତି, ଯେଉଁଟାକି ବଡ଼ କାରଣ ଥାଏ। ଯେଉଁମାନେ କି ନିଶା ଦ୍ରବ୍ୟ ସେବନ କରୁଥାନ୍ତି, କେଉଁଠି ଧୂମ୍ରପାନ କରୁଥାନ୍ତି, ଏମିତି ମଦ୍ୟପର ଯଦି ଅଭ୍ୟାସରେ ପଡ଼ିଯାଏ, ଧୀରେ ଧୀରେ ସେଠି କ'ଣ ହୁଏ ନା ବିଶୃଙ୍ଖଳା ସୃଷ୍ଟି ହୁଏ। ତ ସେଇଟାକୁ ନିଶା ସେବନ ଦ୍ୱାରା ଜୀବନଟା, ଛାତ୍ର ଜୀବନଟା ସମ୍ପୂର୍ଣ୍ଣ ଅସଫଳ ହେଇପଡ଼େ, ନଷ୍ଟ ହେଇଯାଏ। ଇଏ ହେଲା ଗୋଟିଏ କାରଣ। ଆଉ ଦ୍ୱିତୀୟ କାରଣ ଯେତେବେଳେ ପଳେଇ ଆସେ କ'ଣ ନା, ନିଜ ନିଜ ଯେଉଁ ଏଇ ଯେଉଁ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯେଉଁ ତିଆରି କରୁଛେ, ପ୍ରେମିକା ପ୍ରେମିକ, ସେଇଟା କରିବା ଦ୍ୱାରା କ'ଣ ହୁଏ, ସେଠି ମଧ୍ୟ ଗୋଟେ ଆଉ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଯାଏ, ଯେଉଁଟାକି ନିଜର ପାଠ ପଢ଼ା ଦେହରେ ମନ ଲାଗେ ନାହିଁ କି ପାଠ ପଢ଼ା ପିଲା ଗୋଟେ ମନ ଦିଏ ନାହିଁ। ଟଙ୍କା ଘରୁ ଟଙ୍କା ଆଣିକି ଖର୍ଚ୍ଚ କରିବା, ଇଏ ହେଉଛି ଗୋଟା ଗୋଟା ପିଲାଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଯାଏ। ଆଉ ସେଇଟା ଯେମିତି ସେ ବିନା ଯେମିତି ବଞ୍ଚି ହେବ ନାହିଁ, ସିଏ ବି ମଧ୍ୟ ଗୋଟେ କାରଣ ହେଇଯାଏ, ଯେଉଁଥିପାଇଁ କି ଜୀବନ ଆହୁରି ବିଶୃଙ୍ଖଳା ହେଇଯାଏ। ଇଏ ହେଲା ଗୋଟିଏ କାରଣ। ଆଉ ଗୋଟେ ଗୋଟେ କ'ଣ ନା, କଲେଜ ମାନଙ୍କରେ ହୁଏ କ'ଣ ନା, ହେଉଛି ଛାତ୍ରମାନଙ୍କ ପାଇଁ ଯେଉଁ ଇଲେକ୍ସନଟା ହୁଏ, ନିର୍ବାଚନ ହୁଏ, ଛାତ୍ର ନିର୍ବାଚନ, ତ ସେ ଜାଗାରେ କ'ଣ ଗୋଟେ କମ୍ପିଟିସନ ଭଳିଆ ଲାଗିଯାଏ। ଆମେ ନିଜ ନିଜ ସ୍ତରରେ ମାନେ ମାନସିକ ଦୁର୍ବଳତାକୁ ହରେଇ ବସନ୍ତି, କିନ୍ତୁ ମାନସିକ ଯେଉଁ ଥାଏ ମାନସିକତା, ସେ ବେଳେବେଳେ ଅମଣିଷର ଶିକାର ହେଇପଡ଼େ। କ'ଣ କରାଯାଏ ନା, ସେ ସ୍ତରରେ ଯିଏ ଦଳକୁ ନେଇକି ସେ ତାଙ୍କ ଦଳ ୟାଙ୍କ ଦଳ କହିକି ନିଜ ନିଜ ଭିତରେ ଝଗଡ଼ା ମଧ୍ୟ ଲାଗେ, ଯେଉଁଥିପାଇଁ କି ସେଇ ଗୋଟିଏ ଥରକର କଳି ଝଗଡ଼ାଟି ମାନେ ଯେଉଁ 4 5 ବର୍ଷ ପାଠଟା ପଢ଼ିବ, ତା ଭିତରେ କ'ଣ ହୁଏ ନା, ସେଇଟା ସେଇ ରାଗ ରୁଷା ନିଜ ଅଭିମାନ ରହିକି ବେଳେବେଳେ ଝଗଡ଼ା ଦେଖାଯାଇଥାଏ। ଆସିମା ଯେ ନିଜ ନିଜ ଭିତରେ ବାଡ଼ାବାଡ଼ି ହେଇକି ହଣା କୁଟା ହେଇକି ମଧ୍ୟ କାହାର ଗୋଡ଼ ଭାଙ୍ଗିବା, କାହା ହାତ ଭାଙ୍ଗିବା, କାହା ମୁଣ୍ଡ ଫାଟିବା, ଏମିତି ହେଇକିରି ଥାନା ଫାଣ୍ଡି ପର୍ଯ୍ୟନ୍ତ କଥା ଯାଇଥାଏ। ଆଉ ସେଇ ଥାନା ଫାଣ୍ଡି କଥାକୁ ଯାଇକି ମଧ୍ୟ କେତେକଙ୍କର ମାନେ ଯେଉଁ ଆଗକୁ ଯେଉଁ ଚାକିରି କରିବାର ଥିବ, ସେ ଗୋଟିଏ କମ୍ପ୍ଲେନରେ ରହିବା ଦ୍ୱାରା କ'ଣ ହୁଏ ନା ଧୀରେ ଧୀରେ ସେଠି ଗୋଟେ 2 3ଟା କେସ୍ ରହିଗଲା ପରେ ସେଠି ମଧ୍ୟ ଜୀବନଟା ବିଶୃଙ୍ଖଳିତ ହୋଇପଡ଼େ। ତ ଚିନ୍ତା କରନ୍ତୁ, ତ ଏଇ ଗୋଟିଏ ଗୋଟେ ସାଧାରଣ ଛୋଟ ଛୋଟ ଭୁଲ ପାଇଁ ନିଜ ଜୀବନଟା ସର୍ବଦା ନଷ୍ଟ ହେଇଯାଇଥାଏ, ଯେଉଁଟାକି ସେତେବେଳେ ଜଣା ପଡ଼େ ନାହିଁ ସିନା, କିନ୍ତୁ ପରବର୍ତ୍ତୀ କାଳରେ ତାକୁ ସେଥିପାଇଁ ଆମକୁ ଅନୁତାପ କରିବାକୁ ପଡ଼ିଥାଏ। ତେଣୁ ସେଭଳି ଆମ କେମିତି ଏଇ ଭାଇ ଭଉଣୀମାନଙ୍କ ଭିତରେ ନ ଘଟୁ, ଏଇଟା ଚିନ୍ତା କରିବା ଦରକାର। ଆଉ ଗୋଟେ ହେଲା, ଆମର ଏଇ ଛାତ୍ର ଜୀବନ ସରିଯିବା ପରେ କ'ଣ ହୁଏ ନା ଆମର ଆରମ୍ଭ ହୋଇଯାଏ ନିଜର ଗୋଟେ ବ୍ୟକ୍ତିଗତ ଜୀବନ। ଆଜି ବି ଯଦି ମଣିଷ ବଞ୍ଚୁଛି, ଆମ 4ଟି ଜୀବନ ଦେଇ ଗତି କରିବାକୁ ପଡ଼େ। କିନ୍ତୁ ଗୋଟେ ହେଉଛି ବ୍ୟକ୍ତିଗତ ଜୀବନ, ଗୋଟେ ହେଉଛି ପାରିବାରିକ ଜୀବନ, ଆଉ ଗୋଟେ ସାମାଜିକ ଜୀବନ, ଆଉ ଗୋଟେ ହେଉଛି ରାଷ୍ଟ୍ରିକ ଜୀବନ, ବୁଝିଲ? ତେଣୁ ଏଇ ଯେଉଁ 4ଟି ଜୀବନ କେମିତି ଆସେ ନା ଛାତ୍ର ଅବସ୍ଥା ସରିଗଲା ପରେ, ଯେତେବେଳେ ନିଜର ଆମେ ଯେତିକି ପର୍ଯ୍ୟନ୍ତ ଆମର ଅଛି ପାଠ ପଢ଼ିବା ପର୍ଯ୍ୟନ୍ତ ପଢ଼ି ସାରିଲା ପରେ ଆମେ ଏକା ହେଇଯାଉ। ସମସ୍ତେ ନିଜ ନିଜ ଘରକୁ, ଯେଉଁମାନେ ହଷ୍ଟେଲରେ ବି ରହୁଛନ୍ତି କି ଆଉ ଯେଉଁମାନେ ବି ଭଡ଼ା ଘର କରି ରହୁଛନ୍ତି ପାଠ ପଢ଼ିବା ପାଇଁ, ଏମିତି କଟକ, ଭୁବନେଶ୍ୱର କିମ୍ବା ଅନ୍ୟାନ୍ୟ ଯେଉଁ ଜିଲ୍ଲା ଭିତ୍ତିକ ସବୁ ଅଛନ୍ତି, ସେମାନେ କ'ଣ କରନ୍ତି ନା ହେଉଛି ଘର ଭଡ଼ା ନେଇ ନଚେତ ଆମର ହଷ୍ଟେଲରେ ରହିକି ପାଠ ପଢ଼ନ୍ତି। ତେଣୁ ଏଠି ରହିଲା ବେଳେ କ'ଣ ହୁଏ, ସେଇ ଘର ଭଡ଼ା ଯାହା ପାଖରେ ଆମେ ନେଉ କିମ୍ବା ଯେଉଁ ଛାତ୍ରାବାସରେ ଆମେ ରହୁ, ସେଠି କ'ଣ ହେଇଥାଏ, କେତେକ ପିଲା ଥାଆନ୍ତି ସେ କୋଠରୀ ଗୁଡ଼ାକ ମାନେ ପରିଷ୍କାର ରଖନ୍ତିନି, ତାରି ଭିତରେ ମଧ୍ୟ ନିଶା ପାନ କରିକିରି ଧୀରେ ଧୀରେ ନଷ୍ଟ ହେଇଯାଆନ୍ତି। ତାରି ଭିତରେ ଯେଉଁ ବିଶୃଙ୍ଖଳାଗତ ଦେଖାଯାଇଥାଏ, ଯାହାର ମାନେ ଚତୁଃପାର୍ଶ୍ୱସ୍ଥ ପରିଷ୍କାର ରହେ ନାହିଁ, ସେ କେବେ ବି ହେଲେ ମନ ସ୍ଥିର ରହେ ନାହିଁ। ଏମିତି ଉଠାଣି ଗଡ଼ାଣି ଦେଇକି ଛାତ୍ର ଜୀବନଟା ଗତି କରିଯାଏ। ସମସ୍ତେ ଅଳ୍ପ ହେଉ ବହୁତ ହେଉ ଯାହା ନିଜର ପାଠପଢ଼ା ସାରି ନିଜ ନିଜ ମାନେ ଘରକୁ ଫେରିଯାଆନ୍ତି। ତା ପଛରେ ଆମେ ଆରମ୍ଭ କରିଦେଉ କ'ଣ ନା ନିଜ ନିଜ ଚାକିରି ପାଇଁ ଆମେ ନିଜ ନିଜ ଆପ୍ଲାଏ ଯେଉଁ କରୁ କି ତା ପାଇଁ ଆମେ ଚେଷ୍ଟା କରୁ, କେମିତି ଆବେଦନ ଆମେ କରିବାକୁ ଲାଗି ପଡ଼ୁ ଯେ କେମିତି ମୋର ଲକ୍ଷ୍ୟଟା କେମିତି ମାନେ ସଫଳ ହେଇଯିବ। ତା ଭିତରେ ଲାଗିବା ଭିତରେ କ'ଣ, ଆମେ ସେତେବେଳକୁ ଏକା ହେଇଯାଇଥାଉ। ସେତେବେଳେ କ'ଣ ହୁଏ, ଆମର ବ୍ୟକ୍ତିଗତ ଜୀବନ ଆରମ୍ଭ ହେଇଯାଇଥାଏ। ନିଜ ବ୍ୟକ୍ତିଗତକୁ ନେଇ ଚିନ୍ତା କରୁ, ନିଜ ଜୀବନଟା ନିଜ ଭବିଷ୍ୟତକୁ ନେଇ। ତେଣୁ ସେଇ ବ୍ୟକ୍ତିଗତ ଜୀବନଟା କ'ଣ ହୁଏ, ସେଠି ମଧ୍ୟ ବିଶୃଙ୍ଖଳା ହୋଇପଡ଼େ। କ'ଣ ହେଉଛି, ଆମ ବ୍ୟବହାର ଦୃଷ୍ଟିରୁ ବେଳେବେଳେ ଆମ ବ୍ୟବହାର ଗୁଡ଼ା ଖରାପ ହୋଇଯାଏ ବ୍ୟକ୍ତିଗତ ଜୀବନରେ। ଏଇ ଯେଉଁ ବ୍ୟକ୍ତିଗତ ଜୀବନରେ ବ୍ୟବହାର ଖରାପ ହୁଏ କେମିତି ନା ଖରାପ ସାଙ୍ଗ ଦ୍ୱାରା, ତାପରେ ହେଉଛି ନିଶା ପାଣି ଦ୍ରବ୍ୟ ଦ୍ୱାରା ନିଜ ବ୍ୟକ୍ତିଗତ ଜୀବନଟା ଏଠି ନଷ୍ଟ ହେଇଯାଏ ପ୍ରଥମ। ତ ବ୍ୟକ୍ତିଗତ ଜୀବନ ପରେ ପାରିବାରିକ ଜୀବନ ହେଇଯାଏ। ଆମେ ଅନ୍ୟ ଆଡ଼େ ଯେଉଁ ନିଶା ସେବନ କରି ଯେଉଁ ସାଙ୍ଗସାଥି ପଢ଼ା ସାରିଲା ପରେ ଯେଉଁ ସାଙ୍ଗସାଥି ମାନେ ସବୁ ମିଳିଥାନ୍ତି ଗାଁରେ, ଆଉ ଯିଏ ଯେଉଁ ସହରରେ ବି ରହୁଛନ୍ତି ସେଠି ମଧ୍ୟ ମିଳିଯାଆନ୍ତି। ନିଜ ନିଜ ଘରକୁ ଫେରି ଆସିବା ପରେ ବହୁତ ସାଙ୍ଗ ମିଳିଯିବେ। ତା ଭିତରେ କେତେକ ସାଙ୍ଗ ମଧ୍ୟ ଖରାପ ହେଇଯାଇଥାନ୍ତି, କେତେକ ଭଲ ହେଇଯାଇଥାନ୍ତି। ଯାହାର ଭଲ ଗୁଣ ଆଡ଼କୁ ଯିବାର ଥିବ ସେ ଭଲ ଗୁଣକୁ ସ୍ୱୀକାର କରିନିଏ, ଯିଏ ଖରାପ ଥାଏ ସେ ଖରାପକୁ ସ୍ୱୀକାର କରିନିଏ। ଏମିତି ହେଇ, କାରଣ ସେଠୁ ଯେତେବେଳେ ଆମେ ଫେରୁ, ଆଜି ଫିଷ୍ଟ କରିବା, ଆଜି ଭୋଜି କରିବା, ଏଇଭଳି କେତେ କ'ଣ ମାନେ ଛାତ୍ର ମୋ ଆଖି ଆଗରେ ଦେଖାଗଲାଣି। ସେମାନେ କ'ଣ କରୁଛନ୍ତି ନା ଭୋଜିକି ଚାଲିଯାଆନ୍ତି, ଫିଷ୍ଟ କରନ୍ତି। କଲା ପରେ ଯେଉଁ ଘରକୁ ଆସି ସାରିଲା ପରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହୁଏ ପାରିବାରିକ ଭିତରେ, ବାପାଙ୍କ ସହିତ ଝଗଡ଼ା, ମାଆଙ୍କ ସହିତ ଝଗଡ଼ା, ବଡ଼ ଭାଇ ସାନ ଭାଇମାନଙ୍କ ପ୍ରତି ମାନେ ଅପ୍ରୀତିକର ଯେଉଁ ପରିବେଶ, ଅପ୍ରୀତିକର ଯେଉଁ ଭାଷା ବ୍ୟବହାର ହୁଏ, ଧୀରେ ଧୀରେ କ'ଣ ହୁଏ ନା ସେ ପାରିବାରିକ ଜୀବନଟା ମଧ୍ୟ ବିଶୃଙ୍ଖଳିତ ହୋଇପଡ଼େ, ହେଲା? ଆଉ ଯେଉଁମାନେ ମଧ୍ୟ ବିବାହିତ ହେଇଛନ୍ତି, ସେମାନେ ମଧ୍ୟ ଏଇଭଳି ହେଇଯାଆନ୍ତି ଯେ କି ନିଜର ଏଇ ଯେଉଁ ଖରାପ ଭାଷାର ପ୍ରୟୋଗ କି ପ୍ରଦର୍ଶନ ଦ୍ୱାରା କ'ଣ ହୁଏ ନା ସେ ଜୀବନ ପାରିବାରିକ ଜୀବନରେ ମଧ୍ୟ ମାନସିକ ଚିନ୍ତାଟା ଢେର ବଢ଼ିଯାଏ। ଆଉ ଯେଉଁଥିପାଇଁ କି ନିଜ ଆମର ଗୋଟେ ଏଥିପାଇଁ ବି ମାନେ ସମ୍ପୂର୍ଣ୍ଣ ପରିବାରଟି ବିଶୃଙ୍ଖଳିତ ହୋଇଗଲେ। ଏଇଟା ହେଉଛି ପାରିବାରିକ ଜୀବନରେ ପୁରା ମାନେ ବିଶୃଙ୍ଖଳା ଦେଖାଦିଏ। ଆଉ କ'ଣ ବିଶୃଙ୍ଖଳା ଦେଖାଦିଏ ନା ଆମେ ସାମାଜିକ ସମାଜ, ଆମେ ଯେଉଁ ସମାଜ ଭିତରେ ବସବାସ କରୁଛେ, ଆଉ ଗାଁ ହଉ, ଗାଁ ଆଉ ସହର ଯେ ବି ଯେଉଁଠି ବି ଆମେ ବି ରହୁଛେ, ସେଠି କ'ଣ ଆମର ବ୍ୟକ୍ତିଗତ ଯେଉଁ ପରିଚୟ ଗୋଟା ସୃଷ୍ଟି ଆମେ କରିପାରୁନେ। ବ୍ୟକ୍ତିଗତ ପରିଚୟ, ଭଲ କାମ କରିଯାଏ ତ ତାର ଗୋଟେ ପରିଚୟ ସୃଷ୍ଟି ହେଇଯାଏ। ଯେ ଖରାପ ଭାବରେ ଲୋକମାନଙ୍କ ସହିତ ସମ୍ପର୍କରେ ନ ରହିଲା ତ ଧୀରେ ଧୀରେ କ'ଣ ହୁଏ, ତାର ବି ଗୋଟେ ପରିଚୟଟା ଖରାପ ପରିଚୟ ହୁଏ। ଯେମିତି ଯେଉଁଟାକି ଆମ ଓଡ଼ିଆରେ ଯେମିତି ଆମର ଲୋକମାନେ କହନ୍ତି କି ମନ୍ଦିର ତୋଳିଲେ ବି ନାଁ କରିବ, ଆଉ ବାଟରେ ହଗିଲେ ବି ନାଁ କରିବ। ତ ଏଇ ଯେଉଁ ସାମାଜିକ ଜୀବନ ଭିତରେ କ'ଣ ହୁଏ, ବିଶୃଙ୍ଖଳା ମଧ୍ୟ ହୁଏ। ଯେଉଁଠି ଆମେ ଯିଏ ଯେଉଁଠି ନିଶା ଦ୍ରବ୍ୟ ମଧ୍ୟ କଲା, କେଉଁଠି ପାନ ବିଡ଼ି ସିଗାରେଟ୍ ଖାଇଲା କି ସାଙ୍ଗକୁ ଖଟି ମେଲା, ତା ସହିତ ଝଗଡ଼ା କଲା, ତ ଏଇଗୁଡ଼ା ଯେଉଁ ସମାଜର ଲୋକମାନଙ୍କ ପ୍ରତି ଯେଉଁ ଆଖି ଆଗରେ ଆମେ ଧରା ପଡ଼ିଯାଉ କି କିଏ କୌଣସି ଯେଉଁ ଫ୍ରେଣ୍ଡ ସବୁ ତିଆରି କରାଯାଉଛି, ଯେଉଁ ଗାର୍ଲଫ୍ରେଣ୍ଡ ଧରିକି କି ବୟଫ୍ରେଣ୍ଡ ଧରିକି ଏସବୁ ବୁଲାବୁଲି କରିବା ଦ୍ୱାରା ଯେଉଁ ଅନ୍ୟ କାହା ଆଗରେ ଆମେ ଆସିଯାଉଛେ, କୌଣସି ପାର୍କରେ ବସିଲେ, କେଉଁଠି ଖଟି କଲେ, ତ ଏ ସ୍ତରରେ କ'ଣ ହେଇଯାଏ ନା ସମାଜରେ ଗୋଟେ ଖରାପ ପରିଚୟ ଗୋଟେ ଆମର ଚାଲି ଆସେ। ଏଇ ଯେଉଁ ଖରାପ ପରିଚୟଟା ଚାଲି ଆସେ, ଏ ଖରାପ ପରିଚୟ ଯୋଗୁଁ କ'ଣ ହୁଏ ନା ବାପା ମାଆଙ୍କର ମଧ୍ୟ ସମ୍ମାନ କମି ଆସେ, ବଡ଼ ଭାଇ ଭଉଣୀମାନଙ୍କ ସମ୍ମାନ କମି ଆସେ। ଯେଉଁଟା ଆମଠୁ ଯେଉଁ ସାନମାନେ ଅଛନ୍ତି, ସେମାନଙ୍କର ବି ମାନେ ଅଣଶ୍ରଦ୍ଧା, ଯେଉଁଟାକି ତାଙ୍କ ଶ୍ରଦ୍ଧାଟା ମାନେ ଆମ ଉପରକୁ ଖରାପ ପଡ଼ିଯାଏ, ଯେଉଁଥିପାଇଁ କି ଆମର ସେଠି ନିଜର ସାମାଜିକ ଜୀବନଟା ମଧ୍ୟ ବିଶୃଙ୍ଖଳାରେ ପରିଣତ ହୋଇଯାଏ। ତ ଯେତେବେଳେ ବିଶୃଙ୍ଖଳାରେ ପରିଣତ ହେଇଗଲା, ସେତକୁ ନିଜକୁ ମଧ୍ୟ ଅଶାନ୍ତି ଲାଗେ। କେତେକ ଥାଆନ୍ତି ନିଜକୁ ସୁଧାରି ନିଅନ୍ତି, ଆଉ କେତେକ ଥାଆନ୍ତି ନିଜକୁ ସୁଧାରି ପାରନ୍ତି ନାହିଁ। ହେଲା ସାମାଜିକ କାରଣ। ରାଷ୍ଟ୍ରିକ ଜୀବନରେ ବିଶୃଙ୍ଖଳା କେମିତି ଦେଖାଦିଏ ନା, ଆମ ଯେଉଁ କୌଣସି ଚାକିରି ପାଇବା ପରେ ତୁମେ ଯେଉଁଠିକି ଯିବ, ଆଜି ଏଠି ରୁହ କି ଅନ୍ୟ କୌଣସି ବିଦେଶରେ ରୁହ କି ଅନ୍ୟ କୌଣସି ରାଜ୍ୟରେ ବି ରହିକି ତୁମେ ନିଜର କର୍ମମୟ ଜୀବନଟାକୁ ଆରମ୍ଭ କରିଥାଅ, ଯେଉଁଠି ବି ରୁହ, ସେ ସେ ସ୍ତର କ'ଣ ହୁଏ, ଆମେ ପରିଚୟ ମାନେ କରିପାରୁନଥିବୁ, ଯେକି ଆମ ମନ ଭିତରେ ଗୋଟେ ସଙ୍କୁଚିତ ରହିଯାଏ, କିଏ ସାନ କିଏ ବଡ଼, ସିଏ ଗୋଟେ ଭେଦଭାବ ରହିଯାଏ। ତାପରେ ହେଉଛି ଭେଦଭାବ କ'ଣ ହୁଏ ନା, ଜାତିଗତ ଦୃଷ୍ଟିରୁ ମଧ୍ୟ କେତେକ ସ୍ତରରେ ଦେଖାଦିଏ କି ସେଠି କ'ଣ ହୁଏ, ଆମେ ତାଙ୍କ ସହିତ ବ୍ୟକ୍ତିଗତ ଭାବେ ଭଲ ସମ୍ପର୍କ କରିନଥାଉ, କାହା ସହିତ ଆମେ ମିଶି ନଥାଉ। ତେଣୁ ସେ ଜାଗାରେ କ'ଣ ହୁଏ ନା, ଆମ ଭିତରେ ଗୋଟେ ଖରାପ ଦୃଷ୍ଟି ଆମ ଆଖକୁ ଚାଲି ଆସେ। ତ ଯେଉଁଥିପାଇଁ କି ରାଷ୍ଟ୍ରିକ ଜୀବନ, ଯେଉଁଟାକି ରାଷ୍ଟ୍ର କହିଲେ ହେଉଛି ନୁହେଁ ଯେ କେବଳ ହେଉଛି ଦେଶ, ଗୋଟେ ଦେଶକୁ ବୁଝାଏ। ରାଷ୍ଟ୍ର କହିଲେ କ'ଣ ନା, ଦେଶକୁ କ'ଣ ନା, ଦେଶ ହେଉଛି ଗୋଟେ ଭୂଖଣ୍ଡକୁ ନେଇ। ଭାରତ ହେଉଛି ଗୋଟେ ଭୂଖଣ୍ଡ, ଭୂମି ରୂପଟାକୁ ଆମେ ଦେଶ କହୁଛେ ନା, ଦେଶ ହେଉଛି ଗୋଟେ ପରିସୀମା ଭିତରେ ଯେଉଁଟା ବଦ୍ଧ ରହିଥିବ, ସେଇଟା ହେଉଛି ଗୋଟେ ଦେଶ ବୋଲି ଆମେ କହୁଛେ କି। ତାପରେ ହେଉଛି ରାଷ୍ଟ୍ରିକ ଜୀବନ। ରାଷ୍ଟ୍ର କଲେ ତୁମେ ସାରା ବିଶ୍ୱକୁ ତୁମେ ବୁଝାଉଛି ନା, ତୁମେ ପୃଥିବୀର ଯେକୌଣସି କୋଣ ଅନୁକୋଣକୁ ବି ଯାଅ, ତ ସେଠି କ'ଣ ହୁଏ, ଆମର ଗୋଟେ ଭଲ ସୁସମ୍ପର୍କ ଗୋଟା ଦରକାର। ତ ସୁସମ୍ପର୍କ କେମିତି? ଯିଏ ଆମ ଭଲ ଗୁଣ ଭଲ ଲାଗେ କି ଆମେ ତା ସହ ବନ୍ଧୁତ୍ୱ ସ୍ଥାପନ କଲୁ, ସେ ବନ୍ଧୁତ୍ୱ ସ୍ଥାପନ କରିବା ପରେ କ'ଣ ହୁଏ ନା, ହେଉଛି ଆମେ ତାର ଗୋଟା ନିଜର ଭଳିଆ ହେଇଯାଉ, ସେ ବି ମଧ୍ୟ ଆମକୁ ନିଜର ପରିକା ଲାଗେ, ଆମ ମଧ୍ୟରେ ଗୋଟା ସୁଦୃଢ଼ ସମ୍ପର୍କ ତିଆରି ହୋଇଯାଏ। ତ ସେଠି ଆମେ ଲାଗେ ନା, ପ୍ରକୃତରେ ବସୁଧୈବ କୁଟୁମ୍ବକମ୍, ଗୋଟିଏ ବସୁଧା ଆଜି ଗୋଟେ କୁଟୁମ୍ବ ପରି ଲାଗୁଛି। କେମିତି ନା, ଆମ ଭିତରେ ଯଦି ସେଟାକୁ ଗ୍ରହଣ କରିବାର ଯଦି ମାନେ ସ୍ପୃହାଟା ଥିବ, ଇଚ୍ଛାଟା ଥିବ, ତାହେଲେ ଆମେ ତା ସହିତ ଗୋଟେ ଭଲ ସମ୍ପର୍କ ତିଆରି କରିପାରିବା ଆଉ ଭଲ ବନ୍ଧୁଟିଏ ତିଆରି କରିବା। ଅନ୍ୟ ଯେତେ ସବୁ ବୟସରେ ଆମର ବଡ଼ ଅଛନ୍ତି କି ଆମ ସମବୟସ୍କ ଅଛନ୍ତି, ସାନ ବି ଅଛନ୍ତି, ତ ତାଙ୍କମାନଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ମଧ୍ୟ ଯଦି ସୃଷ୍ଟି କରିପାରିଲେ, ତାହେଲେ ଆମକୁ ସେଠି ଗୋଟେ ରାଷ୍ଟ୍ର, ଗୋଟିଏ ରାଷ୍ଟ୍ର ଭଳିଆ ଲାଗିବ, ଦେଶ ନୁହଁ କି ଏଇଟା ହେଉଛି ମୋ ଦେଶ, ସେଇଟା ତା ଦେଶ, ମୁଁ ତ ଭାରତର, ଇଏ ତ ହେଉଛି ଆମେରିକା କି ଇଂଲଣ୍ଡର, ତ କି ଗୋଟେ ମୁଁ ମୋ ରାଜ୍ୟ, ମୁଁ ହେଉଛି ଓଡ଼ିଶାର, ଇଏ ହେଉଛି ଅନ୍ୟ ରାଜ୍ୟ, ଏଇଟା ଆନ୍ଧ୍ରପ୍ରଦେଶ କି ଏଇଟା ମହାରାଷ୍ଟ୍ର, ଏଇଭଳି ଭାବନାଟା ଆସିନଥାଏ। ସେତେବେଳେ ନିଜ ଦେଶ କଥା ଆସିଥାଏ, ଏ ରାଷ୍ଟ୍ରୀୟ ଭାବନାଟା ଆସିଥାଏ। ତେଣୁ ଯେତେବେଳେ ଆମର ନିଜ ଭଲ ବ୍ୟବହାର, ଭଲ ଅନ୍ୟ ସହିତ ଗୋଟା ମେଳାପି, ଅନ୍ୟ ସହିତ ଭଲ ଭାବରେ ମିଶିପାରିବା କି ତାଙ୍କ ସହିତ ଭଲ ସମ୍ପର୍କ ସୃଷ୍ଟି କରିପାରିଲେ, ଗୋଟେ ଭଲ ବିଶ୍ୱାସଟେ ଦେଇପାରିଲେ, ତାପରେ କ'ଣ ହୁଏ ନା, ଆମ ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନଟା ହେଇଯାଏ। ତାପରେ ଜୀବନଟା କ'ଣ ଲାଗେ ନା, ନାଇଁ ପ୍ରକୃତି ଆମକୁ ଲାଗେ ନା ଠିକ୍ ଉପଯୁକ୍ତ ମୁଁ ସୁରକ୍ଷିତ ଭାବରେ ଅଛି। କିନ୍ତୁ ଏଇ ଯେଉଁ ସମ୍ପର୍କ କିଛିଟା ବ୍ୟକ୍ତିଙ୍କ ଦେଖା ଦେଇନଥାଏ କି ଭଲ ସମ୍ପର୍କଟେ ସୃଷ୍ଟି କରିବା, ଏଇ ସମ୍ପର୍କକୁ ଆମକୁ ଗୋଟେ ଭଲ ପରିଚୟ ହିଁ ଆମକୁ ଗୋଟେ ଭଲ ସମ୍ପର୍କ ସୃଷ୍ଟି କରିଥାଏ। ଯଦି ଆମେ ସମାଜ ପାଇଁ କି ଯାହା ପାଇଁ ହଉ ଯଦି କିଛିଟା ଭଲ କାମ କରୁଛେ, ସେ ଆଉ ସେ ଜାଗାରେ ଆମର କ'ଣ ହୁଏ ନା, ଗୋଟେ ଭଲ ପରିଚୟଟି ସୃଷ୍ଟି ହୁଏ। ସେ ପରିଚୟକୁ ନେଇ ଆମେ ଭଲ ସମ୍ପର୍କଟି ସୃଷ୍ଟି କରିଥାଉ, ସମସ୍ତେ ଆମର ବନ୍ଧୁ ପରି ଲାଗିଥାନ୍ତି। ତେଣୁ ଯେଉଁଠି ଆମେ ସମ୍ପର୍କଟା ଭଲ ସୃଷ୍ଟି କରିପାରୁନା, ସେ ଜାଗାରେ ବିଶୃଙ୍ଖଳା ମଧ୍ୟ ଦେଖା ଦେଇଥାଏ। ତ ସେ ଜାଗାରେ ଆମେ ଭଲରେ ରହିପାରୁନା, ଜଣେ ଅନ୍ୟ ଜଣଙ୍କ ପ୍ରତି ହିଂସା କରେ। ଆମେ କ'ଣ କରୁ ନା, ସେଠି ଛାଡ଼ି ଦେଇ ପଳେଇ ଆସୁ କି ଚାକିରିରୁ ଟ୍ରାନ୍ସଫର୍ ଆମେ ନେଇଯାଉ। ତେଣୁ ଯେଉଁଥିପାଇଁ କି ଆମକୁ ଅଶାନ୍ତି ଲାଗେ। ତେଣୁ ଇଏ ହେଉଛି ଯେଉଁ ଛୋଟ ଛୋଟ ଗୋଟିଏ ଲେଖା ବିଶୃଙ୍ଖଳା ଆମକୁ ଜୀବନକୁ, କର୍ମମୟ ଜୀବନକୁ ମଧ୍ୟ ଅନ୍ଧାର କରିଦେଇଥାଏ। ତେଣୁ ଶୃଙ୍ଖଳା ନିତାନ୍ତ ଆବଶ୍ୟକତା ରହିଅଛି। ତେଣୁ ହୁଏତ କିଛିଟା ଭାଇମାନଙ୍କୁ ଏ ଭିଡ଼ିଓଟି ହୁଏତ ଭଲ ଲାଗିଥାଇପାରେ କି ଭଉଣୀମାନଙ୍କୁ ମଧ୍ୟ ଭଲ ଲାଗି ନଥାଇପାରେ। ଯେତେକ ବି ଭାଇ ଭଉଣୀ ଆମର ଏ ଚ୍ୟାନେଲକୁ ମୋର, ଏଇ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଛନ୍ତି, ତ ବିଶେଷ କରି ତାଙ୍କମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ତିଆରି କରୁଛି। ଇଚ୍ଛା କଲି ସେଥିପାଇଁ ଯେ କି ତାଙ୍କମାନଙ୍କ ପାଇଁ କିଛି ଉପସ୍ଥାପନା କରିବି। ତ ନିଜ ନିଜ ଭିତରେ ଆମେ ଯେତେକ ବି ସାନ ବଡ଼ ଭାଇ ଭଉଣୀମାନେ ଯେଉଁ ଅଛେ, ତ ତେଣୁ ନିଜ ତୁମମାନଙ୍କ ପାଖରେ କେମିତି ପହଞ୍ଚି ପାରିବି, ସେଥିପାଇଁ ମୁଁ ମାନେ ଏ ଯେଉଁ ସର୍ଟ ଭିଡ଼ିଓ ଗୁଡ଼ା ଯେଉଁ କରୁଛି, ସେ ସର୍ଟ ଛୋଟ ଛୋଟ ଭିଡ଼ିଓ କରି ଯେଉଁ ରିଲ୍ସ କରି ଛାଡ଼ୁଛି, ତ ସେ ତୁମ ପହଞ୍ଚିବା ପାଇଁ। ତା ମାନେ ନୁହଁ ଯେ ମୁଁ ଆମେ ସମସ୍ତେ ରହିଗଲେ ଆମେ କେମିତି ଗୋଟେ ଭଲ ଭଲ ରିଲ୍ସ କରିବା ଆଉ ଇନଷ୍ଟାଗ୍ରାମରେ ଛାଡ଼ିବା କି ଚ୍ୟାନେଲରେ ଛାଡ଼ିବା। ସେଇଟା ହେଉଛି ଗୋଟେ ଗୋଟେ ମଧ୍ୟ ଖରାପ ଅଭ୍ୟାସରେ ଧୀରେ ଧୀରେ କେତେକ ଭାଇ ଭଉଣୀମାନେ ଦେଖାଦେଲେଣି। ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, କିନ୍ତୁ ରିଲ୍ସରେ ମାତିଯିବା ଦ୍ୱାରା ନିଜର ବହୁତ ସମୟ ନଷ୍ଟ ହୋଇଥାଏ। ନଷ୍ଟ ହେବା ଦ୍ୱାରା କ'ଣ ହୁଏ, ନିଜ ପାଠ ପଢ଼ାରେ ମଧ୍ୟ ମନ ଲାଗିନଥାଏ। ଆଉ ଏଇ ଯେଉଁ ଛାତ୍ର ଅବସ୍ଥାରେ, ଯେଉଁ କଲେଜର ଛାତ୍ର ଅବସ୍ଥାରେ ଆମେ ଯେଉଁ ପାଠ ପଢ଼ୁ, ତ ତା ଭିତରେ ଯେଉଁ ରିଲ୍ସର ଯେଉଁ କମ୍ପିଟିସନ୍, ନିଜ ପ୍ରତିଯୋଗୀ ମନୋଭାବ ଆସେ, ଏ ରିଲ୍ସ କରିବା ଯୋଗୁଁ ମଧ୍ୟ ବହୁତ ପାଠପଢ଼ାରେ ମଧ୍ୟ ବିଶୃଙ୍ଖଳା ଦେଖାଦିଏ। ଆଉ ଧୀରେ ଧୀରେ ଏହା ମାନେ ଖରାପ, ଯେଉଁ ରିଲ୍ସ ଯେଉଁଭଳିଆ ଭାଷା ଗପ ଦେଇକି ଯେଉଁ ଯେଉଁମାନେ ରିଲ୍ସ ବନାଉଛନ୍ତି, ସେମାନଙ୍କ ପରିଚୟ ଗୋଟେ ଅନ୍ୟମାନଙ୍କ ଆଗରେ, ସମାଜ, ଏ ରାଷ୍ଟ୍ର, ନିଜ ପରିବାର ଆଉ ନିଜ ବ୍ୟକ୍ତିଗତ ଜୀବନ ପ୍ରତି ମାନେ କେତେ ଜୋର ଖରାପ ହେଉଛି, ସେଇଟା ମାନେ ତାକୁ କେହି ଭାବି ପାରୁନାହାନ୍ତି କି ଚିନ୍ତା କରୁନାହାନ୍ତି। ତେଣୁ ନିଜ ଯେଉଁଠି ନିଜ ଛାତ୍ର ଜୀବନ ବିଶୃଙ୍ଖଳିତ ହୋଇଗଲା, ଯେଉଁଠି ନିଜର ବ୍ୟକ୍ତିଗତ ଜୀବନ ମାନେ ବିଶୃଙ୍ଖଳ ହେଇଗଲା, ପାରିବାରିକ ଜୀବନ ବିଶୃଙ୍ଖଳିତ ହେଲା ଏବଂ ସାମାଜିକ ଜୀବନ ମଧ୍ୟ ବିଶୃଙ୍ଖଳିତ ହେଇଗଲା, ରାଷ୍ଟ୍ର ଜୀବନ ବି ବିଶୃଙ୍ଖଳ ହେଇ ବସିଲା, ଶେଷରେ ଯେତେବେଳେ ଆମେ ଶେଷ ମୁହୂର୍ତ୍ତରେ ପହଞ୍ଚିବା ନା, ସେତିକି ବେଳକୁ ମଧ୍ୟ ଦରକାର ପଡ଼ିଲେ ବିଶୃଙ୍ଖଳା ମଧ୍ୟ ଦେଖା ଦେଇପାରେ। ତେଣୁ ଯେତେବେଳକୁ ମାନେ ନିଜର ଯେଉଁ ବୃଦ୍ଧା ଅବସ୍ଥା ଚାଲି ଆସୁଛେ, ସେତିକିବେଳେ ମଧ୍ୟ ବିଶୃଙ୍ଖଳା ଦେଖାଦିଏ। ଯେତେବେଳେ ବାପ ମଦ ପିଉଥାଏ, ସେତେବେଳେ ପିଲାମାନେ ମନ କଷ୍ଟ କରନ୍ତି। ଆଉ ଯେତେବେଳେ ପିଲାମାନେ ବଡ଼ ହେଇ ନିଜେ ରୋଜଗାର କରି ସେମାନେ ନିଶା ଦ୍ରବ୍ୟ ଖାଇବା ଆରମ୍ଭ କରିଦିଅନ୍ତି ନା, ସେତେବେଳେ ବାପମାନଙ୍କୁ ମଧ୍ୟ ଭାରି କଷ୍ଟ ଲାଗିଥାଏ। ତେଣୁ ଯଦି ଯାହାର ଭଲ ଛାତ୍ର ହେବାର ଯୋଗ୍ୟତା ଅଛି, ତାର ମଧ୍ୟ ଭଲ ଶିକ୍ଷକଟିଏ ହେବାର ବି ଯୋଗ୍ୟତା ଆସିବ। ଯାହାର ଭଲ ଗୁରୁଟିଏ, ଶିଷ୍ୟଟିଏ ହେବାର ଯାହାର ଯୋଗ୍ୟତା ଅଛି, ସେ ମଧ୍ୟ ଭବିଷ୍ୟତରେ ଭଲ ଗୁରୁଟିଏ ମଧ୍ୟ ହେଇପାରିବ। ଆଉ ଯାହାର ଛାତ୍ର ଜୀବନ ଯାହାର ବିଶୃଙ୍ଖଳିତ, ସାରା ଜୀବନଟା ମଧ୍ୟ ତାର ବିଶୃଙ୍ଖଳା ହେଇ ଆସେ। ତେଣୁ ସମସ୍ତ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଏ ଭିଡ଼ିଓଟିକୁ ବି ଦେଖୁଛନ୍ତି, ତେଣୁ ନିଜ ଜୀବନ ପ୍ରତି କେମିତି ଶୃଙ୍ଖଳା ରଖିବେ, ସେଇଟା ଟିକେ ଚିନ୍ତା କରିବେ। ଆଉ ହୁଏତ ଅନ୍ୟ କାହାକୁ କେଉଁମାନଙ୍କୁ ହୁଏତ ଭଲ ଲାଗିନଥାଇପାରେ, ହେଇଥାଇପାରେ, କାରଣ ଏଠି ପ୍ରାୟ ଲୋକ ବି କହିବେ, ଏଇ ଭିଡ଼ିଓଟି ଦେଖି ସାରିଲା ପରେ କହିବେ, ନାଇଁ କି ସେ ଉପଦେଶ ଦେଉଛି, ବହୁତ ଉପଦେଶ ଦେଇ ଦେଉଛି। ସେଥିପାଇଁ ନୁହେଁ କି କେହି ନାଁ କମେଇବା ପାଇଁ ମଧ୍ୟ ବହୁତ ରାସ୍ତା ଅଛି। ତେଣୁ ଯେହେତୁ ଆମେମାନେ ଗୋଟେ ହେଉଛି ଗୋଟେ ଜୀବନଯାପନ କରୁଛେ କି ଭାଇ ଭଉଣୀ ଭଳି ଗୋଟେ ରାଷ୍ଟ୍ରିକ ଜୀବନ ଆମେ ବିତେଇବାକୁ ଯାଉଛୁ କି ସମସ୍ତଙ୍କ ସାଙ୍ଗରେ କେମିତି ମିଳାମିଶା ହେଇପାରିବା, ଭଲ ସମ୍ପର୍କ ଆମମାନଙ୍କ ଭିତରେ କେମିତି ସୃଷ୍ଟି ହେଇପାରିବ, ସେଥିପାଇଁ ଆପଣଙ୍କ ଭିଡ଼ିଓଟି, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏତିକି ମୁଁ ଚାହୁଁଥିଲି କିମ୍ବା କାରଣ କେତେକ ଏ ଛାତ୍ର ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ତାଙ୍କମାନଙ୍କ ମଧ୍ୟ ଯେଉଁ ବିଶୃଙ୍ଖଳା ଦେଖାଗଲା, ମୁଁ ତ ସିଧାସଳଖ ତ କହିପାରିଲିନି, ତେଣୁ ଭିଡ଼ିଓ ମାଧ୍ୟମରେ କହିଦେଉଛି। ତ ଯେଉଁମାନଙ୍କୁ ପଜିଟିଭ୍ ଲାଗିଲା ତ ଆପଣ ସେଟାକୁ ଆକ୍ସେପ୍ଟ କରିପାରନ୍ତି, ଯାହାକୁ ନେଗେଟିଭ୍ ଲାଗିଲା ହୁଏତ ସେ ଆକ୍ସେପ୍ଟ କରିନପାରନ୍ତି। ତ ସେଥିରେ କିଛି ଦୁଃଖ ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।